ହଁ ଦେଖ ପିଲାମାନେ ଆଜି ଆମେ ପଢ଼ିବା ତୁମର ଥାର୍ଡ଼ ଟପିକ୍ ଯେଉଁଟାକି ଦେଇଛି ଅଣୁ ଆଉ ପରମାଣୁ ହେଲା। ତାହେଲେ ଏଇ ଅଣୁ ପରମାଣୁ କାହା କୁହାଯାଏ, କିପରି ତାହା ହେଇଛି, ଏସବୁ ବିଷୟରେ ଆମେ ଆଲୋଚନା କରିବା ହେଲା। ତାହେଲେ ଆମେ ଆଲୋଚନା କରିବା ଯେ ବର୍ତ୍ତମାନ ଆଜି ପୁରାତନ ଯୁଗରୁ ଭାରତୀୟ ତଥା ପାଶ୍ଚାତ୍ୟ ଦାର୍ଶନିକମାନେ କେଉଁ ଅଜଣା ରୂପ ସମ୍ବନ୍ଧରେ ଜାଣିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ କରୁଥାନ୍ତି। ଏହି ସମୟରେ ଭାରତର ଜଣେ ଦାର୍ଶନିକ ଥିଲେ, ତାଙ୍କ ନାଁ ହେଉଛି କଣାଦ। ତାଙ୍କ ନାଁ ହେଉଛି ମହର୍ଷି କଣାଦ। ସେ କ'ଣ କରିଥିଲେ ନା ସେ କରିଥିଲେ ଯେ କହିଥିଲେ ଯେ ପଦାର୍ଥକୁ ଯଦି ଆମେ ବିଭାଜନ କରି କରି ଯିବା, ଆମେ କ୍ଷୁଦ୍ରରୁ କ୍ଷୁଦ୍ର କଣିକା ପାଇବା, ଶେଷରେ ଏମିତି ଏକ କଣିକାରେ ପହଞ୍ଚିବା ଯାହାକୁ ବିଭାଜନ କରିବା ସମ୍ଭବ ହେବ ନାହିଁ। ତେଣୁ ସେ କ'ଣ କହିଥିଲେ ନା ଆମେ ପଦାର୍ଥକୁ ଯଦି ଏମିତି ଭାଙ୍ଗି ଭାଙ୍ଗି ଗୋଟେ ଲୁହା ରୋଡ଼ ଅଛି ତାକୁ ଭାଙ୍ଗି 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 ସବୁଠୁ ତାର କ୍ଷୁଦ୍ର ଆକୃତିରେ ଯାଇ ପହଞ୍ଚିବା, ଏବଂ ସେଠି ଯେତେବେଳେ ପହଞ୍ଚିବା ଏମିତି ଗୋଟେ ହଁ ତ ଭାଙ୍ଗି ଭାଙ୍ଗି ଗଲା ପରେ ଏମିତି ଗୋଟେ ସ୍ଥାନ ପହଞ୍ଚିବ ଯେଉଁ ସ୍ଥାନରେ କି ଆମେ ଆଉ ତାକୁ ବିଭାଜନ କରିପାରିବା ନାହିଁ, ଏବଂ ସେହି କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ, ପରମାଣୁ ବୋଲି କୁହାଯାଏ। ତାହେଲେ ଭାରତୀୟ ଦାର୍ଶନିକ ଆମର କଣାଦ ପ୍ରଥମେ ଏଇ ପରମାଣୁ ବିଷୟରେ କିଛି ଧାରଣା ଦେଇଥିଲେ ହେଲା। ପରେ ପରେ କ'ଣ ହେଲା, ଭାରତର ଦାର୍ଶନିକ ପ୍ରାକୁଧା କାତ୍ୟାୟନ କହିଥିଲେ ଯେ ଏହି କଣିକା ଗୁଡ଼ିକ ସାଧାରଣତଃ ସମ୍ମିଳିତ ଅବସ୍ଥାରେ ଥାନ୍ତି ଏବଂ ଅନେକ ପ୍ରକାରର ପଦାର୍ଥ ଏଥିରେ ଗଠନ କରିଥାନ୍ତି। କଣାଦଙ୍କର ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀରେ ଗ୍ରୀସ୍ ଦାର୍ଶନିକ ଲିଉସିପ୍ରସ୍ ହେଲା ଲିଉସିପସ୍ କ'ଣ କଲେ, ଏବଂ ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟସ୍ ପ୍ରସ୍ତାବ ଦେଲେ ହେଲା। ତାହେଲେ ଏଇ ଦୁଇ ଜଣ ଦାର୍ଶନିକ ପ୍ରସ୍ତାବ କ'ଣ ଦେଲେ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଏବଂ ଅବିଭାଜ୍ୟ କଣିକାକୁ ନେଇ ଗଠିତ ହୋଇଥାଏ। ଦାର୍ଶନିକ ଡିମୋକ୍ରିଟିସ୍ ଏହି କ୍ଷୁଦ୍ର କଣିକାକୁ ଆଟମ୍ ବୋଲି କହିଲେ, ଏବଂ ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ଅବିଭାଜ୍ୟ। ତାହେଲେ ସେ ଆଟମ୍ ବୋଲି ଏହାକୁ କାହିଁକି ନାଁ ଦେଲେ ନା ଏହା ଅବିଭାଜ୍ୟ, ତାହାକୁ ଆମେ ବିଭାଜନ କରିପାରିବା। ଦେଖ ପରମାଣୁର ଇଂଲିଶ ୱାର୍ଡ କ'ଣ ଲେଖା ହେଇଛି, ଆଟମ୍। ତେଣୁ ଏଇ ଯେଉଁ ଆଟମ୍ ତା ମାନେ ପରମାଣୁ ହେଲା। ତ ସେ କିଏ ଦେଇଥିଲା ତା ନା ଗ୍ରୀକ୍ ଦାର୍ଶନିକ ଡିମୋକ୍ରିଟସ୍, ଏବଂ ସେ ଏହାକୁ ନାଁ ଦେବା ପଛରେ କାରଣ କ'ଣ ନା ଗ୍ରୀକ୍ ଭାଷାରେ ଆଟମ୍ର ଅର୍ଥ ହେଉଛି କ'ଣ ନା ଅବିଭାଜ୍ୟ, ତାକୁ ଯେହେତୁ ବିଭାଜ୍ୟ କରି ହେଉନଥିଲା ତେଣୁ ତାକୁ ଅବିଭାଜ୍ୟ ବୋଲି ନାଁ ଦେଇଥିଲେ। ଆଚ୍ଛା, ତାପରେ ଏହିସବୁ ପରିକଳ୍ପନା ପଛରେ ତାଙ୍କର ନିର୍ଭରଯୋଗ୍ୟ ଯୁକ୍ତି ବା ପରୀକ୍ଷାମୂଳକ କିଛି ଭିତ୍ତି ନଥିଲା। ସେ ଏମିତି କିଛି ପରୀକ୍ଷା କିଛି କରୁନଥିଲେ ହେଲା, ମନ ଇଚ୍ଛା ଗୋଟେ ଦେଇଥିଲେ, ବୁଝିପାରିଲ। ତ ରାସାୟନିକ ସଂଯୋଗର ନିୟମ ଆଜି ପଢ଼ିବା କ'ଣ, ରାସାୟନିକ ଲ ଅଫ୍ କେମିକାଲ କମ୍ବିନେସନ୍ ଅଷ୍ଟାଦଶ ଶତାବ୍ଦୀରେ। ତାହେଲେ ସେ ତ କିଛି ଭାବି ଚିନ୍ତିକି କରିନାହାନ୍ତି, କିଛି ପରୀକ୍ଷା କରିକି ତାକୁ କରିନଥିଲେ। ତେଣୁ ଏଠି ବିଭିନ୍ନ ପ୍ରକାର ନିୟମ ବଳି ସବୁ ତାପରେ ପରେ ଅନ୍ୟ ମାନେ କ'ଣ ସାଇଣ୍ଟିଷ୍ଟ ବା ବୈଜ୍ଞାନିକ ମାନେ ଦେଲେ ହେଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ବୈଜ୍ଞାନିକ ଏଏଲ୍ ଲାଉସିୟସ୍ କ'ଣ କଲେ ନା ଏକ ବସ୍ତୁତ୍ୱ ସଂରକ୍ଷଣର ନିୟମ ପ୍ରତିପାଦନ କରି ରାସାୟନିକ ବିଜ୍ଞାନର ଏକ ଭିତ୍ତି ସ୍ଥାପନ କଲେ। ପରବର୍ତ୍ତୀ ସମୟରେ ବୈଜ୍ଞାନିକ ଜେଏଲ୍ ପ୍ରାଉସ୍ ରାସାୟନିକ ସଂଯୋଗର ସ୍ଥିରାନୁପାତ ନିୟମ ପ୍ରତିପାଦନ କରିଥିଲେ। ପରେ ପରେ ରାସାୟନିକ ସଂଯୋଗର ଆଉ କେତୋଟି ନିୟମ ପ୍ରଣୀତ ହେଲା। ତାହେଲେ ଯାହା ବି ହଉ ଏହି ପ୍ରକାର ବିଭିନ୍ନ ପରପର ସମୟରେ କ'ଣ ହେଲା, ବିଭିନ୍ନ ପ୍ରକାର ନିୟମାବଳୀ ସବୁ ବୈଜ୍ଞାନିକମାନେ ଦେଲେ। ତ ଏହିସବୁ ନିୟମ ଗୁଡ଼ିକ କ'ଣ କ'ଣ ଦେଖି ଆଲୋଚନା କରିବା। ଗୋଟେ ହେଉଛି ବସ୍ତୁତ୍ୱ ସଂରକ୍ଷଣ ନିୟମ, ଲ ଅଫ୍ କନଜରଭେସନ୍ ଅଫ୍ ମାସ୍। ଯେତେବେଳେ ଗୋଟିଏ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଘଟେ, ସେତେବେଳେ ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ ହେଲା। ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ, ଯେକୌଣସି ରାସାୟନିକ ପରିବର୍ତ୍ତନ କୌଣସି ବସ୍ତୁତ୍ୱର ପରିବର୍ତ୍ତନ ଘଟେ ନାହିଁ ହେଲା। କ'ଣ ନା ଯେଉଁ ଆମେ ମୌଳିକ ନେଇଥିବା ଯାହାକୁ ନେଇଥିବା ସେଟା ପରବର୍ତ୍ତୀ ସମୟରେ ଗୋଟେ ନୂଆ ଯୌଗିକରେ ପରିଣତ ହୁଏ ସତ, କିନ୍ତୁ ତାର ବସ୍ତୁତ୍ୱ ସମାନ ରହିଥାଏ। ଦେଖ ଉଦାହରଣ ଗୋଟେ ତୁମ ପାଇଁ କାମ, ଜଳରେ ବେରିୟମ୍ କ୍ଲୋରାଇଡ୍ ଏକ 5% ଦ୍ରବଣ ଏବଂ ସୋଡ଼ିୟମ୍ ସଲଫେଟ୍ର ଏକ 5% ଦ୍ରବଣକୁ ଅଲଗା ଅଲଗା କରି ପ୍ରସ୍ତୁତ କର। ତାଙ୍କୁ କ'ଣ କରିବା ପାଇଁ କହିଛି ନା କହିଛି ଜଳରେ ବେରିୟମ୍ କ୍ଲୋରାଇଡ୍କୁ ମିଶା। ପ୍ରଥମ କ'ଣ କଲ, ଗୋଟେ କନିକାଲ ଫ୍ଲାସ୍କ ନେଲ ଏବଂ ସେ କନିକାଲ ଫ୍ଲାସ୍କରେ କିଛି ଜଳ ନେଲ ଏବଂ ସେଥିରେ କ'ଣ କଲ ବେରିୟମ୍ କ୍ଲୋରାଇଡ୍ ପକାଇଦେଲ, ଯାହାଫଳରେ ଦ୍ରବଣ ହେଇଗଲା। ପୁଣି ସେଥିରେ ଆଉ କ'ଣ କଲ ନା ଅଳ୍ପ 5% କ'ଣ କଲ ନା ସୋଡ଼ିୟମ୍ ସଲଫେଟ୍ ହେଲା ମିଶାଇଲ। ଏଇ ଦୁଇଟି ତ এই দুটি কেমিকালକୁ ମିଶାଇଲ। এই ଦୁଇଟି କେମିକାଲକୁ ମିଶାଇବା ଫଳରେ କ'ଣ ହେଲା, ଦେଖ ଏକ କନିକାଲ ଫ୍ଲାସ୍କରେ ସୋଡ଼ିୟମ୍ ସଲଫେଟ୍ର ଅଳ୍ପ ପରିମାଣ ଦ୍ରବଣ ଏବଂ ଏକ ଜ୍ୱଳନ ନଳୀ ବା ଇଗ୍ନିସନ୍ ଟ୍ୟୁବ୍ରେ ବେରିୟମ୍ କ୍ଲୋରାଇଡ୍ର କିଛି ପରିମାଣ ନିଅ ହେଲା। ତାହେଲେ ଏଇଭଳିଆ ନେବା ପାଇଁ କହିଛି। ତାପରେ କନିକାଲ ଫ୍ଲାସ୍କ ଭିତରେ ଯତ୍ନର ସହିତ ଜ୍ୱଳନ ନଳୀକୁ ଝୁଲାଅ ଯେପରିକି ଦ୍ରବଣ ଗୁଡ଼ିକ ମିଶି ନଯାଆନ୍ତି ହେଲା। ତାହେଲେ ଏମିତି ଭାବରେ ତାକୁ ଜଳାଇବ ବା ଜ୍ୱଳନ ନଳୀକୁ ରଖିବ ଯେମିତି ଦୁଇ ଜଣ ମିଶିବେ ନାହିଁ, ଅଲଗା ଅଲଗା ରହିବେ, ବୁଝିହେଲା। ଯେମିତି ଚିତ୍ର ତୁମେ ଦେଖିପାରୁଥିବ ଭଲ ଭାବରେ ଯେ ଗୋଟେ କ'ଣ ହେଇଛି, କନିକାଲ ଫ୍ଲାସ୍କ ଗୋଟେ ନିଆହେଇଛି, ଦେଖିପାରୁଥିବ ସମସ୍ତେ। এবং সেই কনিকাল ফ্লাস্করে କ'ଣ କରାହେଇଛି, ଗୋଟେ ସୂତା ବନ୍ଧା ହେଇଛି, ଦେଖ ଲେଖା ସୂତା ବନ୍ଧା ହେଇକି ରଖାହେଇଛି ଏଇଟା। ଆଉ ଗୋଟେ କ'ଣ କରାହେଇଛି, କର ରଖାହେଇଛି ଠିପି ଯେଟା କହୁଛୁ ଆମେ। ଆଉ ଗୋଟେ ଜ୍ୱଳନ ନଳୀ ରହିଛି ଯେଠିକି ତୁମର ବେରିୟମ୍ କ୍ଲୋରାଇଡ୍ର ଦ୍ରବଣ ଅଛି ଏବଂ ତଳେ କ'ଣ ଅଛି ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ଅଛି। ଦେଖାଯାଉଛି ସମସ୍ତଙ୍କୁ ଭଲ ଭାବରେ ପ୍ରାୟ ଦେଖାଯାଉଥିବ। ସୋଡ଼ିୟମ୍ ସଲଫେଟ୍ ଦ୍ରବଣ ଥିବା କନିକାଲ ଫ୍ଲାସ୍କ, ମାନେ କନିକାଲ ଫ୍ଲାସ୍କରେ ଆମେ କ'ଣ ନେଇଛୁ, ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ନେଇଛୁ। ଏବଂ ସେ ଯେଉଁ ଜ୍ୱଳନ ନଳୀ ଯେଟାକି ଟେଷ୍ଟ ଟ୍ୟୁବ୍ ବୋଲି ଆମେ କହୁଛୁ, ସେଇ ଟେଷ୍ଟ ଟ୍ୟୁବ୍ରେ କ'ଣ ନେଇଛୁ ନା ସୋଡ଼ିୟମ୍ ସଲଫେଟ୍ର ଦ୍ରବଣ ନେଇଛୁ। ଦେଖାଯାଉଛି ସମସ୍ତଙ୍କୁ। ବର୍ତ୍ତମାନ ସେ ପରୀକ୍ଷା କଥା କହୁଛି ଏହି ସମସ୍ତ ବ୍ୟବସ୍ଥା ସହିତ କନିକାଲ ଫ୍ଲାସ୍କର ଓଜନ ନିଅ। এই ফ্লাস্কটিକୁ ଟିକେ ଏପରି ଆସେଇ ରଖ ଯେପରିକି ଦୁଇଟି ଯାକ ଦ୍ରବଣ ମିଶିଯିବ। ତାହେଲେ ଟିକେ କ'ଣ କରିଛି, କନିକାଲ ଫ୍ଲାସ୍କକୁ ଟିକେ ହାଲକା ଦାଢ଼ି ରଖିବା ପାଇଁ କହିଛି ହେଲା। ଫ୍ଲାସ୍କର ଉପରି ଭାଗକୁ ଧରି ତଳପଟକୁ ଆସ୍ତେ ଆସ୍ତେ ହଲେଇ ଦିଅ, ଦୁଇଟି ଯାକ ଦ୍ରବଣ ଭଲ ଭାବରେ ମିଶିବ। ତାହେଲେ କ'ଣ କହିଲା, ସେ ଦୁଇଟି ଯାକ ଦ୍ରବଣକୁ ଭଲ ଭାବରେ ମିଶାଇବା ପାଇଁ କହିଲା। ତାପରେ କ'ଣ କହିଲା ନା ଫ୍ଲାସ୍କରେ ରାସାୟନିକ ପ୍ରତିକ୍ରିୟା କରି ଏକ ଧଳା ରଙ୍ଗର ବେରିୟମ୍ ସଲଫେଟ୍ର ବା ପ୍ରେସିପିଟେଟ୍ ବା ଅବକ୍ଷେପ ପଡ଼ିଯିବ। ଅବକ୍ଷେପ ମାନେ ଗୋଟେ ତଳେ କିଛି ଜିନିଷ ବସିଯିବା ଭଳି ଲାଗିବ ହେଲା, ଧଳା ରଙ୍ଗର କିଛି ଜିନିଷ ବସିଯିବା ଭଳି ଲାଗିବ, ଯେମିତି ବାଲିରେ ତୁମେ ଯଦି ଗୋଟେ ହଁ ଯେତେବେଳେ তুমি ଗୋଟେ ଗ୍ଲାସରେ ଜଳ ନେଉଛ ଯେମିତି ବାଲି ପକାଇଦେଲେ କ'ଣ ହେବ, କିଛି ସମୟରେ ବାଲିଟା ଯାଇ ତଳେ ବସିଯାଏ, ସେଟା କୁହାଯାଏ ଅବକ୍ଷେପ ହେଲା। ଏଇ ପରୀକ୍ଷାକୁ ଏଇ ନେଇଗଲ। ବର୍ତ୍ତମାନ କିଛି ଅବକ୍ଷେପ ଯାଇ ବସିଗଲା ହେଲା, ଏବଂ ସେଇ ଅବକ୍ଷେପର ନାଁ ହେଲା କ'ଣ ନା ବେରିୟମ୍ ସଲଫେଟ୍
ବୁଝିହେଲା। ଏଇ ଅବକ୍ଷେପଟି ସୃଷ୍ଟି ହେଲା। ବର୍ତ୍ତମାନ ଏହି ବ୍ୟବସ୍ଥାକୁ ପୁଣି ଥରେ ଓଜନ କର, ଲକ୍ଷ୍ୟ କର ପ୍ରଥମ ଓଜନ ଦ୍ୱିତୀୟ ଓଜନ ମଧ୍ୟରେ କିଛି ପାର୍ଥକ୍ୟ ନାହିଁ। ଏଥିରୁ ଜଣାଯାଏ ଯେ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ବସ୍ତୁତ୍ୱର କିଛି ପରିବର୍ତ୍ତନ ହୁଏ ନାହିଁ। ତ ଏହି ପରୀକ୍ଷାରେ ଆମେ କ'ଣ ଜାଣିଲୁ ନା ଏକ ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ତେଣୁ ବସ୍ତୁତ୍ୱ ପ୍ରଥମ ଅବସ୍ଥାରେ ଯେମିତି ଥାଏ ରାସାୟନିକ ପ୍ରତିକ୍ରିୟା ପରେ ମଧ୍ୟ ତାର ବସ୍ତୁତ୍ୱ ସେତିକି ପରିମାଣରେ ରହିଥାଏ। ଏହାକୁ ବସ୍ତୁତ୍ୱ ସଂରକ୍ଷଣର ନିୟମ କୁହାଯାଏ। ବୁଝିହେଲା। ତାହେଲେ ଏଇଟା କହୁଛୁ ବସ୍ତୁତ୍ୱ ସଂରକ୍ଷଣର ନିୟମ। ଆଉ କ'ଣ ଅଛି ନା ସ୍ଥିରାନୁପାତ ନିୟମ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍। କୌଣସି ଏକ ଯୌଗିକ ପଦାର୍ଥ ଯେପରି ପ୍ରସ୍ତୁତ ହେଉ ନା କାହିଁକି କିମ୍ବା ଯେକୌଣସି ଉତ୍ସରୁ ମିଳୁ ସେଥିରେ ସମାନ ପରିମାଣରେ ମୌଳିକ ସର୍ବଦା ଏକ ସ୍ଥିର ଅନୁପାତରେ ରହିଥାଏ। ତାହେଲେ ସେ ଯେମିତି ଗୋଟେ ମୌଳିକରୁ ଯୌଗିକ ସୃଷ୍ଟି ହେଉ, ସେଇ ଯୌଗିକରେ ଦୁଇଟି ବା ଦୁଇରୁ ଅଧିକ ଯେଉଁ ମୌଳିକ ମାନେ ମିଶିଥିବେ ସେମାନଙ୍କର ମଧ୍ୟରେ ଗୋଟେ ସ୍ଥିରାନୁପାତ ଥିବ, ମାନେ ତାଙ୍କର ଅନୁପାତଟା ସର୍ବଦା ସମାନ। ମୁଁ ଏଇଟା ଗତ କ୍ଲାସ୍ରେ ବି କହୁଥିଲି, ଗୋଟେ ମିଶ୍ରଣ ଏବଂ ଯୌଗିକ ମଧ୍ୟରେ ପାର୍ଥକ୍ୟ ଆମେ କିପରି ଜାଣିପାରିବା ନା ଗୋଟେ ମିଶ୍ରଣରେ ଦୁଇଟି ମୌଳିକ ମାନେ କୌଣସି ଅନୁପାତରେ ମିଶି ନଥାନ୍ତି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶି ନଥାନ୍ତି, ମାନେ ହାପାଜାର୍ଡଲି ହେଲା, କିଛି ତାଙ୍କର ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ପାଣି ଗ୍ଲାସେକୁ ଚିନି 5 ଚାମଚ ହେଲା, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ନାହିଁ, ତେଣୁ ସେଇଟା ମିଶ୍ରଣ। କିନ୍ତୁ ଯେତେବେଳେ ଆମେ ଗୋଟେ ଯୌଗିକ କଥା କହୁଛୁ ସେତେବେଳେ କ'ଣ ହେଉଛି ନା ଦୁଇଟି ମୌଳିକ ବା ଦୁଇରୁ ଅଧିକ ମୌଳିକ ହଉ ସେଥିରେ କ'ଣ ହେବ ନା ଗୋଟେ ନିର୍ଦ୍ଦିଷ୍ଟ ଅନୁପାତ ଅଛି ତାଙ୍କ ଭିତରେ। ବୁଝିପାରିଲ। ଯେମିତି ଗୋଟେ ଉଦାହରଣ ସେ ନେଉଛି ଜଳ। ଜଳର ସଂକେତ କ'ଣ H2O। ତ ସେ ଜଳରେ କ'ଣ ଥାଏ ନା ହାଇଡ୍ରୋଜେନ୍। Hଟାକୁ କୁହାଯାଏ ହାଇଡ୍ରୋଜେନ୍ ଏବଂ Oଟାକୁ କୁହାଯାଏ ଅକ୍ସିଜେନ୍। ଏବଂ এই ହାଇଡ୍ରୋଜେନ୍ ଅକ୍ସିଜେନ୍ର 1:8 ବସ୍ତୁତ୍ୱ ଅନୁପାତର ସର୍ବଦା ସଂଯୁକ୍ତ ହୋଇଥାନ୍ତି। ତାମାନେ କ'ଣ, ଯଦି 9 ଗ୍ରାମ ଜଳକୁ ଆମେ ବିଘଟନ କରୁ ବା ଟୋଟାଲ ଯଦି ଗୋଟେ ଜଳର ପରିମାଣ 9 ଗ୍ରାମ ହେଇଥାଏ ସେଥିରେ 1 ଗ୍ରାମ ଥାଏ ହାଇଡ୍ରୋଜେନ୍ ଅଣୁ ବା ପରମାଣୁ ଏବଂ 8 ଗ୍ରାମ ଥାଏ କ'ଣ ନା ଅକ୍ସିଜେନ୍ ପରମାଣୁ। ବୁଝିହେଲା। ସେହିପରି କାର୍ବନ ଡାଇଅକ୍ସାଇଡର ସଂକେତ କ'ଣ ପିଲାଏ ନା କାର୍ବନ ଡାଇଅକ୍ସାଇଡର ସଂକେତ ହେଉଛି CO2, C ଫର୍ କାର୍ବନ, ଅକ୍ସାଇଡ୍ ଫର୍ O2 ହେଲା। ତ এই কার্বন ডাইঅক্সাইডর সংকেত হচ্ছে CO2। তো এই কার্বন ডাইঅক্সাইড যেকোনসি পদ্ধতিরে আমি প্রস্তুত করা যাও কিংবা যেকোনসি উৎসরু সংগ্রহ করা যাও সেথিরে কার্বন এবং অক্সিজেনর বস্তুত্বর অনুপাত সর্বদা 3:8। তাহলে কার্বন হচ্ছে 3 ভাগ এবং অক্সিজেন হচ্ছে 8 ভাগ। তাহলে টোটাল যদি আমি 18 ভাগ কথা 18 ভাগ আমি নবা যদি গোটে কার্বন ডাইঅক্সাইড মানে অণু বা যৌগিকটাকে ସେଥିରେ 3 ଭାଗ କ'ଣ ଥିବ ନା ଏଇଟା 3 ଭାଗ ଥିବ ମାନେ କାର୍ବନ ଏବଂ ଆଉ କ'ଣ ନା 8 ଭାଗ ଥିବ କ'ଣ ନା 8 ଭାଗ ଥିବ ଅକ୍ସିଜେନ୍ ହେଲା। ତାହେଲେ ଏଇଟା କହୁଛୁ ଯେ ସ୍ଥିରାନୁପାତ ନିୟମ। ଏଇଟା କ'ଣ କହୁଛୁ ନା ସ୍ଥିର ଯୁକ୍ତ ଅନୁପାତ, ସ୍ଥିରାନୁପାତ। ବୁଝିହେଲା। ତାହେଲେ ଅନୁପାତଟା ସର୍ବଦା ସମାନ ରହିବ, ସ୍ଥିର ରହିବ ହେଲା। ଏହାକୁ ସ୍ଥିରାନୁପାତ ନିୟମ ମଧ୍ୟ କୁହାଯାଏ। ବୈଜ୍ଞାନିକ ପ୍ରାଉଷ୍ଟ ଅନୁଯାୟୀ ଏହି ନିୟମଟି ହେଲା ଏକ ରାସାୟନିକ ଯୌଗିକରେ ମୌଳିକ ସର୍ବଦା ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅନୁପାତରେ ମିଶିଥାଏ। ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ମାନେ ତାଙ୍କର ଯେଉଁ ବସ୍ତୁତ୍ୱ ମାନେ ବୁଝିପାରୁଛ ଯେଉଁ ଓଜନଟା ରହୁଛି, ଓଜନ ତ କୁହାଯିବନି, ଏଇଟା ବସ୍ତୁତ୍ୱ ମାନେ ତାଙ୍କର ୱେଟ୍ଟା ଯେଟା ହଁ କି ନାହିଁ ସେଇଟା ହେଉଛି କ'ଣ ସର୍ବଦା ସମାନ ରହିବ, ଅନୁପାତଟା ସର୍ବଦା ସମାନ ରହିବ। ତେବେ ଯାଇ ସେଇଟା ସେଇ ନିର୍ଦ୍ଦିଷ୍ଟ ଯୌଗିକ କୁହାଯିବ, ନହେଲେ ସେଇଟା ଗୋଟେ ଅନ୍ୟ ଯୌଗିକ ସୃଷ୍ଟି ହେଇଯିବ। ବୁଝିହେଲା। ତାପରେ ଆଜି ପଢ଼ିବା ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ। କ'ଣ ଡାଲ୍ଟନ କିଏ ନା ଶୁଣ, ବୈଜ୍ଞାନିକ ଜନ୍ ଡାଲ୍ଟନ ହେଉଛନ୍ତି 1808 ମସିହାରେ ପଦାର୍ଥର ଗଠନ, ଯେ ଗୋଟେ ପଦାର୍ଥ କିପରି ସୃଷ୍ଟି ହେଉଛି। ଆମେ ଯେଉଁ ଆମ ଚତୁଃପାର୍ଶ୍ୱରେ ଦେଖୁଛୁ ଟେବୁଲ, ଚେୟାର, ବେଞ୍ଚ, ଡେସ୍କ, କଳାପଟା ହେଲା, ଗାଡ଼ି ମଟର, ଏଇସବୁ ବିଭିନ୍ନ ଯେଉଁ ସବୁ ବସ୍ତୁ ତୁମେ ଦେଖୁଛ ହେଲା, ସବୁ ଗୋଟେ ଗୋଟେ ଛୋଟ ଛୋଟ ଅଣୁକୁ ନେଇ ଗଠିତ ହେଲା। ଏଇଟା ହିଁ ସେ କହୁଛନ୍ତି ଡାଲ୍ଟନ। ସେ କ'ଣ କହୁଛନ୍ତି, ସେ କହୁଛନ୍ତି ଯେ ଗୋଟେ ପରମାଣୁ ସର୍ବଦା କ'ଣ ନା ଗୋଟେ ପଦାର୍ଥ ସର୍ବଦା କିଛି ଗୋଟେ ପରମାଣୁକୁ ନେଇ ଗଠିତ। ଏହାକୁ ହିଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କୁହାଯାଏ। ଏବଂ ଏହି ତତ୍ତ୍ୱ କ'ଣ ଛୁଆ ନା ଏହି ତତ୍ତ୍ୱର ସ୍ୱୀକାର କାର୍ଯ୍ୟ ହେଉଛି ପଦାର୍ଥ ଗୁଡ଼ିକ ଅନେକ ଗୁଡ଼ିଏ କଣିକାକୁ ନେଇ ଗଠିତ। ଏହି କଣିକାକୁ କ'ଣ କୁହାଯାଏ ନା ପରମାଣୁ ବୋଲି କୁହାଯାଏ। ତାହେଲେ ଗୋଟିଏ ପଦାର୍ଥ ଅନେକ ଗୁଡ଼ିଏ କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ଗଠିତ ଏବଂ ସେହି କଣିକା ଗୁଡ଼ିକ କ'ଣ କୁହାଯାଉଛି ନା ପରମାଣୁ ବୋଲି କୁହାଯାଉଛି। ଏବଂ ଏହି ପରମାଣୁ ଗୁଡ଼ିକ କ'ଣ, ସେକେଣ୍ଡ ପଏଣ୍ଟରେ ଏହି ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ମାନେ ସେମାନଙ୍କୁ ବିଭାଜ୍ୟ ବା ସେମାନଙ୍କୁ ଭାଗ କରାଯାଇପାରିବ ନାହିଁ। ଆଉ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ। ତେଣୁ ଏଇ ପରମାଣୁ ହେଉଛି ଏପରି ଏକ ପଦାର୍ଥ ଯାହାକୁ ସୃଷ୍ଟି କରାଯାଇପାରିବ ନାହିଁ କି ବିନାଶ କରାଯାଇପାରିବ ନାହିଁ ଏବଂ ଏହା ହେଉଛି ଅବିଭାଜ୍ୟ କଣିକା ହେଲା। ଥାର୍ଡ ପଏଣ୍ଟ କ'ଣ ଦେଇଛି ପିଲାଏ ନା କୌଣସି ଏକ ମୌଳିକ ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ସମାନ। ତାହେଲେ ଯେକୌଣସି ଗୋଟେ ପରମାଣୁ ମୌଳିକରେ ଯେକୌଣସି ଗୋଟେ ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଏବଂ ରାସାୟନିକ ଧର୍ମ ସମାନ। ବୁଝିହେଲା। ତାଙ୍କର ସମାନ ହିଁ ବସ୍ତୁତ୍ୱ। ଗୋଟେ ଅମ୍ଳଜାନ ପରମାଣୁ କଥା କହିବା ତାର ବସ୍ତୁତ୍ୱ ସବୁବେଳେ ସମାନ ରହିବ। ବୁଝିହେଲା। ବା ଗୋଟେ କାର୍ବନର ପରମାଣୁ କଥା କହିବା ତାହେଲେ ତାର ବସ୍ତୁତ୍ୱ ସର୍ବଦା ସମାନ ହେଲା। ସେଟା ଆମେରିକାରେ ବି ଯାହା ଆମର ଭାରତରେ ବି ସେଇଆ, ତାର ବସ୍ତୁତ୍ୱ ସମାନ। ଏବଂ ରାସାୟନିକ ଧର୍ମ ଭିନ୍ନ ହୋଇଥାଏ, କିନ୍ତୁ ରାସାୟନିକ ଧର୍ମଟା ଭିନ୍ନ କାହିଁକି ନା ଗୋଟିଏ ମୌଳିକ ଧରା ଯେଉଁ ମୁଁ ଉଦାହରଣ ଦୁଇଟା ନେଉଛି,
অক্সিজেন এবং হাইড্রোজেন সপোজ তাহলে হাইড্রোজেন যেভাবে তার গুণ প্রদর্শন করে অক্সিজেন সেভাবে প্রদর্শন করবনি হাইড্রোজেন নিজে জলে পিলাଏ মনে রাখবে হাইড্রোজেন পরমাণু কোণ না গ্যাসটা নিজে জলে কিন্তু অক্সিজেন কোণ না রাসায়ন ধর্ম দেখায় সে কোণ দেখায় না সে জলিবারে সাহায্য করে ঠিক সেইভাবে যদি আমি আর গোটে উদাহରଣ নেবা মার নেলা নেবা ସପୋଜ ନେଉଛି ମୁଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଲା ତ ସେଗୁଡ଼ା ସବୁ ଭିନ୍ନ ଭିନ୍ନ କ'ଣ କରିଥାନ୍ତି ପିଲାଏ ନା ତାଙ୍କର ରାସାୟନିକ ଧର୍ମ ପ୍ରଦର୍ଶନ କରିଥାନ୍ତି ତାଙ୍କର ରାସାୟନିକ ପ୍ରତିକ୍ରିୟାରେ ତାଙ୍କର ଭିନ୍ନ ଭିନ୍ନ ଭାଗ ଅଛି ଭିନ୍ନ ଭିନ୍ନ କାର୍ଯ୍ୟ ଅଛି ବା ଅଂଶଗ୍ରହଣ କରିଥାନ୍ତି ବା ଦାୟିତ୍ୱ ସେମାନେ ନିର୍ବାହୀ ଥାନ୍ତି ତ ଯାହା ବି ହଉ ତାହେଲେ ବୁଝିପାରିଲ ସେଟା ତାପର ପଏଣ୍ଟକୁ ଦେଖ ବିଭିନ୍ନ ପ୍ରକାର ମୌଳିକର ପରମାଣୁ ଗୁଡ଼ିକ ବସ୍ତୁତ୍ୱ ଓ ରାସାୟନିକ ଧର୍ମ ଏଇଟା ମୁଁ କହିଲି ଫିଫ୍ଥ ପଏଣ୍ଟ ଦେଖ ଛୋଟ ପୂର୍ଣ୍ଣ ସଂଖ୍ୟା ବା ସ୍ମଲ୍ ହୋଲ୍ ନମ୍ବର ଅନୁପାତରେ ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଯୌଗ ସୃଷ୍ଟି କରିଥାନ୍ତି ତାହେଲେ କ'ଣ କ'ଣ କହିଲା ସିଏ ଛୋଟ ପୂର୍ଣ୍ଣ ସଂଖ୍ୟା ବଡ଼ ବଡ଼ ପୂର୍ଣ୍ଣ ସଂଖ୍ୟା ନୁହେଁ ଛୋଟ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ମାନେ 1:3 3:5 5:9 10:2 ଏଇଭଳିଆ ହେଲା ବିଭିନ୍ନ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକ ସଂଯୁକ୍ତ ହୋଇ ଗୋଟେ ଯୌଗ ତାହେଲେ ଗୋଟେ ଯୌଗିକ ସୃଷ୍ଟି ହେବା ପାଇଁ କ'ଣ ଦରକାର ନା ଦୁଇଟି ପରମାଣୁ ଅତି କମରେ ଦୁଇଟି ମୌଳିକ ହୋଇଥିବେ ଏବଂ ସେ ଦୁଇଟି ମୌଳିକ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ମିଶୁଥିବେ ବୁଝିପାରୁଛ ଏବଂ ଦେଖ ତାପରେ ଦେଖିବା ଆମେ ବିଜ୍ଞାନର ଅଗ୍ରଗତି ଯୋଗୁଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଆଜି ସଂଶୋଧିତ ହୋଇଛି ତ ଡାଲ୍ଟନ ଦେଖ କେତେ ମସିହାରେ କହିଥିଲେ ସେ 1808 ମସିହାରେ କହିଥିଲେ ତ ସେଇଟା ବହୁତ ପୁରୁଣା କଥା ହଁ କି ନାହିଁ ବର୍ତ୍ତମାନ ଦେଖ ବିଜ୍ଞାନର ଅଗ୍ରଗତି ବହୁତ ଆଗେଇ ଗଲାଣି ଜାଣିଛ ତୁମେ ମାନେ ତ এই ବିଜ୍ଞାନର ଅଗ୍ରଗତି ଯୋଗୁଁ କ'ଣ ହେଉଛି ନା ଡାଲ୍ଟନ ପରମାଣୁ ତତ୍ତ୍ୱରେ ଧୀରେ ଧୀରେ ଯେଉଁ ତାଙ୍କର ଟିକେ ତ୍ରୁଟି ରହିଥିଲା ବା କ'ଣ ସେ ଟିକେ ଯଦି ଭୁଲ କହିଥିଲେ ବା କ'ଣ ଠିକ୍ କହିଥିଲେ ଯାହା ବି ହଉ ସେଟା କିଛି ପରିବର୍ତ୍ତିତ ହୋଇଛି କିଛି ସଂଶୋଧିତ କରାଯାଇଛି ହେଲା ଏବଂ ଏହି ପରମାଣୁକୁ ବିଭାଜନ ପରମାଣୁକୁ ପୁଣି ବିଭାଜନ ବି କରାଗଲାଣି ହେଲା ସେ କହିଥିଲେ କ'ଣ ନା ପରମାଣୁ ହେଉଛି ଅବିଭାଜ୍ୟ ପରମାଣୁକୁ ଭାଙ୍ଗି ହେବନି କିନ୍ତୁ ବର୍ତ୍ତମାନ ସମୟରେ ପିଲା ଆମେ ଜାଣିବା ଯେ ପରମାଣୁ ମଧ୍ୟ ବିଭାଜନ କରିହେବ ବୁଝିହେଉଛି ପରମାଣୁ ମଧ୍ୟରେ ଏହାଠାରୁ କ୍ଷୁଦ୍ରତର ଅଧିକ ଅବପରମାଣୁ କଣିକା ମାନ ରହିଛି ହେଲା ତାନେ ପରମାଣୁଠୁ ବି ସାନ ଅବପରମାଣୁ କୁହାଯାଏ ସାବ୍ ଆଟମିକ୍ ତୁମର ପାର୍ଟିକିଲ୍ସ ଯାହା କୁହାଯାଉଛି ହେଲା ସାବ୍ ଆଟମିକ୍ ପାର୍ଟିକିଲ୍ସ ହେଲା ତ ଏ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯାହା ବି ସେ ବିଷୟରେ ସେ କହିଛି ଆଲୋଚନା କରିବା ପାଇଁ ପରବର୍ତ୍ତୀ ବିଭାଗରେ ତାହେଲେ ସେ କହିଛି ତୁମେ ଜାଣିଛ କି ଡାଲ୍ଟନ 1766 ମସିହାରେ ଏକ ଇଂଲଣ୍ଡର ପରିବାରରେ ଜନ୍ମଗ୍ରହଣ କରିଥିଲେ 12 ବର୍ଷ ବୟସରେ ଶିକ୍ଷକ ଭାବରେ ତାଙ୍କର ବୃତ୍ତି ଆରମ୍ଭ କରିଥିଲେ ଏବଂ 7 ବର୍ଷ ପରେ ସ୍କୁଲ ଆରମ୍ଭ କରି ଅଧ୍ୟକ୍ଷ ହେଲା ଯାହା ବି ତାଙ୍କ ଜୀବନୀ ବିଷୟରେ ଦେଇଛି ସେ ପଦାର୍ଥ ବିଜ୍ଞାନ ଏବଂ ଗଣିତ ରସାୟନ ବିଜ୍ଞାନ ପାଠ ପଢ଼ିଥିଲେ ଯାହା ବି ହେଲା ଏବଂ ସେ ପରମାଣୁ ତତ୍ତ୍ୱ ଦେଇଥିଲେ ବୋଲି ସେ ଏତେ ଜଣାଶୁଣା ବୁଝିହେଲା ତାହେଲେ ପରମାଣୁ ତତ୍ତ୍ୱ କିଏ ଦେଇଥିଲେ ନା ଡାଲ୍ଟନ ପ୍ରଥମେ ମନେ ରଖିବ 1808 ମସିହାରେ ଏବଂ ସେ ଜଣେ ଗ୍ରୀକ୍ ଦେଶର ବୈଜ୍ଞାନିକ ଥିଲେ ହେଲା ଧନ୍ୟବାଦ।